କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି ଆଉ ସରକାରକୁ ଉଠାଇବା ପାଇଁ ବିଜେପିର ବିକ୍ଷୋଭ। ବିଧାନସଭା ସମ୍ମୁଖରେ ଘଣ୍ଟ ଝାଞ୍ଜ ମୃଦଙ୍ଗ ବଜାଇ ବିଜେପିର ଅଭିନବ ପ୍ରତିବାଦ, ଲକ୍ଷ୍ୟ ସରକାରଙ୍କ ନିଦ ଭାଙ୍ଗିବା। ବିଜେପି ଅଭିଯୋଗ କରିଛି ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଥିଲେ ମଧ୍ୟ ସରକାର ଆକ୍ସନ ନେଉନାହାନ୍ତି। ରାଜ୍ୟରେ ହଜାର ହଜାର ଶିଶୁ ନିଖୋଜ ଥିବାବେଳେ ସରକାର ଚେଇଁ ଶୋଇଛନ୍ତି। ପରୀ ଅପହରଣ ଘଟଣାରେ ଖୋଦ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଥିବା ବେଳେ ସରକାର ଆକ୍ସନ ନେଇନାହାନ୍ତି। ଯାଜପୁର ଶିଶୁକନ୍ୟା ପିହୁ ନିଖୋଜ ହେବାର ଦୀର୍ଘ ଦିନ ପରେ ମା କୋଳକୁ ପିହୁ ଫେରିଲା ନାହିଁ। ମାହାଙ୍ଗାରେ ଡବଲ ମର୍ଡର ହେଲା, ବିବାଦରେ ଆସିଲେ ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବାବେଳେ ଏଠି ମଧ୍ୟ ଆକ୍ସନ ଶୂନ। ଘଣ୍ଟ ବାଜିବ, ମାର୍ଦ୍ଦଳ ବାଜିବ, ଗିନି ବାଜିବ, ସଂକୀର୍ତ୍ତନ ହେବ ଏବଂ ମୁଖିଆଙ୍କ ନିଦ ଭାଙ୍ଗିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ମମିତା ମେହର ପରିବାରକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ନାରୀ ଜାତିକୁ ନ୍ୟାୟ ଦେବା ପାଇଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଲଢ଼େଇ ଜାରି ରଖିଛି, ନିଶ୍ଚିତ ଭାବରେ ଏ ଲଢ଼େଇରେ ଏ ଏକ ଆନ୍ଦୋଳନ ଚାଲି ରହିବ। ଗଣତନ୍ତ୍ରରେ ଲୋକେ ଯେଉଁ ବିରୋଧୀର ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେ ଦୃଷ୍ଟିରୁ ସରକାର ଯେଉଁ ମମିତାକୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ନିଦରେ ଶୋଇଛନ୍ତି, କାର୍ଡ଼ ବାଣ୍ଟିବାକୁ ବୁଲୁଛନ୍ତି ଓଡ଼ିଶା ଯାକ, ବିଧାନସଭାକୁ ଆସୁନାହାନ୍ତି, ମମିତା ପ୍ରସଙ୍ଗରେ ପଦଟିଏ କହୁନାହାନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା ପାଇଁ ପ୍ରୟାସ କରିଛି। ବିଜେପି ପକ୍ଷରୁ ଆଜି ରାଜଧାନୀରେ ଏପରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ବିଜେପି ଅଭିଯୋଗ କରିଛି ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ୁଥିବା ବେଳେ ସରକାରଙ୍କ ମାଆଙ୍କୁ ସମ୍ମାନ ନାରା କାହା ପାଇଁ। ସାଢ଼େ ଚାରି କୋଟି ଲୋକ ଏଠି ବିଶ୍ୱାସ ଯେଉଁ ରଖିଛନ୍ତି, ସେ ବିଶ୍ୱାସ ଏଠି ନିଷ୍ଫଳ ହେଉଛି। ଆମେ ସେଇଥିପାଇଁ ରାଜରାସ୍ତାରେ ଦିବ୍ୟଶଙ୍କରକୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଆମକୁ CBI ତଦନ୍ତ ଦରକାର। ରାଜରାସ୍ତାରେ ଏଇଭଳି ଭାବରେ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। ମୁଖ୍ୟମନ୍ତ୍ରୀ ଯିଏକି ନିଦରେ ଶୋଇଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ରାଜରାସ୍ତା ଉପରେ ଘଣ୍ଟ ବଜେଇକି ତାଙ୍କୁ ନିଦରେ ଉଠାଇବା ପାଇଁ, କୀର୍ତ୍ତନ କରିକି ତାଙ୍କୁ ନିଦରେ ଉଠାଇବା ପାଇଁ। ଦେଖନ୍ତୁ ଆଜ୍ଞା, ଆମର ଦାବି ଗୋଟିଏ ଯିଏକି ଦିବ୍ୟଶଙ୍କରଙ୍କର ଇସ୍ତଫା ଆମର ଦାବି, ଯିଏକି ଆଜି ରାଜରାସ୍ତାରେ ଆଜି ସାରା ଭୁବନେଶ୍ୱରରେ ସାରା ଓଡ଼ିଶାରେ ଆଜି ମହିଳାମାନେ କେଉଁଠି ବି ସୁରକ୍ଷିତ ନୁହନ୍ତି। ମମିତା ମେହର ହତ୍ୟାକାଣ୍ଡ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଲଗାତାର ଭାବେ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରତିବାଦ ଜାରି ରଖିଛନ୍ତି, ଆଉ ଏପଟେ ଗୃହ ବାହାରେ ମଧ୍ୟ ବିଜେପି ପକ୍ଷରୁ ସରକାରକୁ କରାଯାଇଛି ଷଣ୍ଡୁଆସୀ ଆକ୍ରମଣ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।